ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to the channel. ତ ବହୁତ ଟାଇମ୍ର ଗ୍ୟାପ୍ ପରେ ମୁଁ ଭିଡ଼ିଓ ବନଉଛି ଆଜି। ତ ଜାଣିନି କେତେ ଦିନ କଣ୍ଟିନ୍ୟୁ କରିବି, କ'ଣ କରିବି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଭିଡ଼ିଓ ବନାଇବା ପାଇଁ, ତ ମୁଁ ବନଉଛି। ତ ଏବେର ଟାଇମ୍ ହେଲାଣି 10:30। ତ ଏବେ ମୁଁ ଉଠିଲି, ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିକି ବ୍ରେକଫାଷ୍ଟ କରିବି। ତ ମା ପରଟା ବନେଇ ଦେଇଛି ଆଉ ପରଟା ଆଳୁ ଭଜା ଆଜି ବ୍ରେକଫାଷ୍ଟ କରିବା, କାହିଁକିନା ଏଇଟା ସବୁଠୁ ବେଷ୍ଟ କମ୍ବିନେସନ୍ ଭାଇ। ଡିନର୍ ହଉ କି ବ୍ରେକଫାଷ୍ଟ ପାଇଁ ପରଟା ଆଳୁ ଭଜା ସବୁଠୁ ବଢ଼ିଆ ଥାଏ। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ପ୍ଲିଜ୍, ଯେଉଁମାନେ ବି ମାନେ ଫାର୍ଷ୍ଟ ଦେଖୁଛନ୍ତି ମୋତେ, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନ ସାରା କ'ଣ କରୁଛି। ଆକୁ ଗଜା କୁହନ୍ତି ନା କ୍ଷୀର ଗଜା? ଆଚ୍ଛା। ସୋ କାଲି ମା ଆମର ବନେଇଥିଲା ରାତିରେ ଏଇଟା ଗୋଟେ କ୍ଷୀର ଗଜା, ଯୋଉଟାକି ଆପଣମାନେ ଦୋକାନରୁ କିଣିକି ଖାଇଥିବେ। ତ ମା ଗୋଟେ ଏମିତି ଟ୍ରାଏଲ୍ ନେଉଥିଲା, କହିଲା ଚାଲ ବନେଇକି ଦେଖିବା କେମିତି କ'ଣ ହେଉଛି। ତ ମୁଁ ଏତେ ମିଠା ଖାଏନି, ଫିର୍ ବି ଟିକେ ଟେଷ୍ଟ କରିଥିଲି, ଯୋଉଟାକି ଟେଷ୍ଟ ବଢ଼ିଆ ଥିଲା। ଆଉ ମୁଁ ଆର ଭିଡ଼ିଓଟା ସର୍ଟ ଭିଡ଼ିଓରେ ପକେଇବି, ଆର କେମିତି ବନା ହେଇଥିଲା କ'ଣ, ତ ଆପଣମାନେ ସେଇଥିରେ ଜାଣିପାରିବେ ଏଇଟା କେମିତି ବନା। ଏଇଠି ଆସିଗଲା ଆମ ବ୍ରେକଫାଷ୍ଟ, ପୁରା ମସ୍ତ ବ୍ରେକଫାଷ୍ଟ। କାଲି ରାତିର ସନ୍ତୁଳା ଥିଲା ଆଉ ଆଳୁ ଭଜା, ପରଟା। ମୁଁ ଯାଉଛି ଖାଇଦେବି, କାହିଁକିନା ମୋତେ ଆଜି ହେୟାର ୱାଶ୍ ବି କରିବାର ଅଛି, ତ ମୋତେ ବହୁତ ଲେଟ୍ ହେବ। ତ ମୁଁ ଚାଲିଲି, ଜଲ୍ଦି ଖାଇକି ଫ୍ରେଶ୍ ହେଇଯାଏ, ତାପରେ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ସୋ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ହେୟାର ୱାଶ୍ କରିବାର ଥିଲା, ତ ହେୟାର ୱାଶ୍ କଲି। ମାନେ ଘଣ୍ଟାଟେ ହେବ ବୋଧେ ମୁଁ ହେୟାର ୱାଶ୍ ହିଁ କରୁଛି। ମୋ ମା ଏପଟେ ବିରକ୍ତି ହେଇଗଲାଣି କି ଏତେ ସମୟ ହେଲା ଗୋଟେ ମୁଣ୍ଡ ଧୋଉଛୁ। ତ ଏବେର ଟାଇମ୍ ହେଇଗଲାଣି 1:30। ଯିବା ଲଞ୍ଚ କରିବା। ଲଞ୍ଚ କରିସାରିକି ଆଜି ମାର ମୋର ଟିକେ ଯିବୁ ମାର୍କେଟ, କିଛି କିଣାକିଣି ଅଛି। କ'ଣ କିଣାକିଣି କରିବୁ କ'ଣ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଜି କ'ଣ ଲଞ୍ଚରେ ହେଇଛି ମୁଁ ଜାଣିନି। ଆଜି ଫ୍ରାଇଡ଼େଟା, କିନ୍ତୁ ମୁଁ କହିଥିଲି କି ଆଜି ଭେଜ୍ ହିଁ କରିବାକୁ, କାହିଁକିନା ନନଭେଜ୍ ଖାଇବାକୁ ବିଲକୁଲ ବି ମୋତେ ଇଚ୍ଛା ନାହିଁ ଗରମ ପାଇଁ। ସେଥିପାଇଁ ଯାଉଛି ଲଞ୍ଚ କରିଦେବି। ଲଞ୍ଚ କରିସାରିକି ମାର ମୋର ଯେତେବେଳେ ମାର୍କେଟ ଯିବୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆସିଗଲା ମୋର ଲଞ୍ଚ। ଆଉ ଲଞ୍ଚରେ ଆଜି ପୁରା ସାଧା। ଫ୍ରାଇଡ଼େଟା, କିନ୍ତୁ ସାଧା କ'ଣ ପାଇଁ ନା ଆଜି ଏକାଦଶୀ, ମା ତ ଖାଇବନି, ମାର ଆଜି ଉପାସ। ତ ଭାଇ ମୁଁ ହିଁ ଯାହା ଖାଇବୁ। ସେଥିପାଇଁ ଆଜି ହେଇଛି ଡାଲମା, ପୋଟଳ ଆଳୁ ତରକାରୀ, ଭାତ। ତ ମୁଁ ଯାଉଛି ଜଲ୍ଦି ଲଞ୍ଚ କରିଦେବି, କାହିଁକିନା 2:30 ହେଇଗଲାଣି। ତାପରେ ମାର ମୋର ଯେମିତିକି ଟିକେ ମାର୍କେଟ ଯିବୁ କହିଥିଲି, ତ ଜଲ୍ଦି ଯାଇକି ପଳେଇ ଆସିଲେ ଭଲ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଭିଡ଼ ହେଇଯିବ, ଯେହେତୁ ସାବିତ୍ରୀ ଅଛି ଆଗକୁ। ତ ଜଲ୍ଦି ଜଲ୍ଦି ଲଞ୍ଚ କରିଦିଏ, ଲଞ୍ଚ କରିକି ବାହାରିବା। ପକେଇଦେବି। ମୁଁ ରେଡ଼ି ଆଣ୍ଡ ମୋ ମା ବି ରେଡ଼ି। ତ ଅଟୋବାଲା ଅଙ୍କଲ ଆସୁଛନ୍ତି, ତାଙ୍କୁ କଲ୍ କରିଥିଲି। ବାହାରିବା, ଯିବା ମାର୍କେଟ। ଆଜି ମା ଝିଅ ଟିକେ ଯିବୁ, କ'ଣ ମାର୍କେଟିଂ କରିକି ଆସିବୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଛତ୍ର ବଜାରରେ। ଏଇଠୁ ଫଳ ନେବା, କାହିଁକି ନା ମାନେ ମାର୍କେଟଠୁ ଛତ୍ର ବଜାରରେ ଟିକେ ଶସ୍ତା ପଡ଼େ। ତ ଏଇଠୁ ଫଳ ଫଳ କିଣିବା। ମୋତେ ତ ଫଳ ବାଛି ଆସେନି, ସେଥିପାଇଁ ଏଠି ମା ତାର ବାଛୁଥିଲା। ଆଉ ଚାଲନ୍ତୁ କିଣିବା। ଆଉ ଭାଇ ସାହେବ, କି ଗରମ! ଅଲଗା ପ୍ରକାର। ମାନେ ସାବିତ୍ରୀ ପାଇଁ ମାଲଗୋଦାମ କି ଭିଡ଼! ମୁଁ କହିଲି ଖରାବେଳେ ଆସିଲେ ଟିକେ ଫାଙ୍କା ମିଳିବ ବୋଲି। ହଁ, ଆମେ ଆସିଲା ବେଳେ ଏତେ ବି ଭିଡ଼ ହେଇନଥିଲା, ଏବେ ବହୁତ ଭିଡ଼ ହେଇଗଲା। ଦେଖଉଛି କେତେ ଭିଡ଼ ହେଇଛି, ମାନେ ପୁରା ମାଲଗୋଦାମଟା। ସମସ୍ତଙ୍କ ଘରକୁ ଭାର ଯିବ ଆଉ ସାବିତ୍ରୀ ତ ଏଇଠି ସବୁ ଆମ କଟକରେ, ଆଉ ଖାଲି ସମସ୍ତଙ୍କ ଘର ପାଇଁ ବୁହା ହେଉଛି ରେ ଭାଇ, କି ଭିଡ଼! ଘଣ୍ଟେ ହେଲା ଫସିକି ଅଛୁ ଏଇ ଜାମ୍ରେ। ଆହୁରି ଆମର ଜିନିଷ ସେଠି ମାନେ ଦୋକାନରେ ଦିଆ ହେଇଛି, ଯେଉଁଟାକି ଆମେ ନେଇକି ଯିବୁ। ତାଙ୍କ ପାଖରେ ଥୁଆ ହେଇଛି, ଆମେ ଏକାଥରେ ଅଟୋରେ ଲୋଡ଼୍ କରିକି ଯିବୁ। ସେ ଯାଏଁ ବି ଆମେ ଯାଇପାରୁନୁ। ଫାଇନାଲି ଆମେ ସେ ଭିଡ଼ ଭିତରୁ ବାହାରି ଆସିଲୁ ଆଉ ଆମର ଅଟୋରେ ସବୁ ଜିନିଷ ରହିଗଲା। ମାନେ ଆଗରେ, ପଛରେ, ତଳେ, ଉପରେ ସବୁଆଡ଼େ ଖାଲି ଫଳ ହିଁ ଫଳ। ମାର ମୋର ପୁରା ଫଳ ଗଛ ହେଇଯାଇଛୁ ଏଠି। ତା ସହିତ ଦେଖୁନାହାନ୍ତି, ମୁଁ ପୁଣି ମ୍ୟାଚ୍ କରିକି ଆଜି ଗ୍ରୀନ୍ ପିନ୍ଧିକି ଆସିଛି। ତ ଚାଲନ୍ତୁ, ଜଲ୍ଦି ଘରକୁ ଯିବା, ଜୋର ଗରମ। ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମ ସପିଂ ମାନେ ପୁରାପୁରି ତ ସରିନି। ଏବେ ଖାଲି ବାସ୍ ଆମେ ଏତିକି ସବୁ ଫଳ ହିଁ ନେଇକି ଆସିଛୁ, ଯେଉଁଟାକି ଦିଦି ଘରକୁ ତାର ଫର୍ଷ୍ଟ ସାବିତ୍ରୀରେ ଭାର ଯିବ। ଆହୁରି ବାକି କିଛି ଜିନିଷ ଅଛି, ଯେଉଁଟାକି ମାର ମୋର ପୁଣି ଘରୁ ଯିବୁ ଏବେ ସ୍କୁଟି ନେଇକି, କାହିଁକିନା ଅଟୋରେ ଯାଇଥିଲୁ। ତ ଏଗୁଡ଼ା ଆଣିକି ଆଗ ମୁଁ ଘରେ ରଖିଦେଲି। ତା ବାଦ ଆମେ ଆଉ ଟିକେ ଯିବୁ, କିଛି ଛୋଟ ଛୋଟ ଜିନିଷ, ତାର ସବୁ କସ୍ମେଟିକ୍ସ ଜିନିଷ କିଣା ହେବ। ଦେନ୍ ଆକୁ ସବୁ କେମିତି ପ୍ୟାକିଂ କରିବୁ, ସେଇ ଚିନ୍ତାରେ ଅଛୁ। କେମିତି କ'ଣ ନେଇକି ଯିବୁ କାଲି, ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଗେନ୍ ଟିକେ ରେଷ୍ଟ ନେଇକି ମାର ମୋର ପଳେଇଥିଲୁ ଟିକେ ଚୁଡ଼ି, ସିନ୍ଦୁର ଏସବୁ ଜିନିଷ ଦିଦିର ଅଣା ହେଇନଥିଲା, ତ ସେଗୁଡ଼ା ସବୁ କିଣାକିଣି ପାଇଁ। ତ ଏଇଠି ମା ତାର ବାଛୁଛି, ମୁଁ ବି ଟିକେ କିଛି କିଛି ଏମିତି ଚଏସ୍ କରିଦେଉଛି। ଆଉ ସେଇଟା ମୋତେ ଟିକେ ଥ୍ରେଡ଼ିଂ କରିବାର ଅଛି, ସେଇଥିପାଇଁ ମୁଁ ଆସିକି ଏବେ ସାଲୁନରେ ପହଞ୍ଚିଗଲି। କ'ଣ ପାଇଁ ନା ମୋ ଆଇବ୍ରୋ ଗୁଡ଼ା ଦେଖୁନାହାନ୍ତି, ମାନେ କେତେ ବଢ଼ିଗଲାଣି, ସେଥିପାଇଁ ଟିକେ ଆଇବ୍ରୋ କରିଦେବା। ଆଉ ମା ବି ପଳେଇ ଆସିଛି ମୋ ସାଙ୍ଗରେ। ଆଉ ମାର୍କେଟ ଯାଇଥିଲୁ ତ ପଳେଇ ଆସିଲି, ଏକାଥରେ ଏଇଠୁ ଆଇବ୍ରୋ କରିଦେଇ ଘରକୁ ପଳେଇବି। କୋଉଟା କ'ଣ ହେଲା? ଏଇଟା ଫୋନ୍ଟା ମୋର। ଲାଷ୍ଟ ଆଉ ଫାଇନାଲ୍ କାମ ହେଉଛି ଟିକେ ଦହିବରା ଖାଇବା। କ'ଣ ପାଇଁ ନା ମୁଁ ୱାନ୍ ୱିକ୍ ଖଣ୍ଡେ ହେବ ବାହାରକୁ ଆସିନି, ତ ଟିକେ ଏବେ ଷ୍ଟାଡ଼ିୟମରେ ଦହିବରା ଖାଇ ଦେଇକି ଘରକୁ ପଳେଇବି। ସୋ ଫାଇନାଲି ମୋର କାମ ସରିଗଲା, ଅଧା ଅଧୁରା ଯେମିତି ଯାହା, ମାନେ କିଣା କିଣି ସବୁ ସରିଗଲାଣି, ଖାଲି ଯାହା ସେ ଅଛି, ଯାହା ସବୁ ପ୍ୟାକିଂ ହେବ। ତ ଏବେ ମୁଁ ଆଉ ଭାଇ ଟୋଟାଲି କରିପାରିବିନି। ଏବେ ଆସିକି ରାତି 10ଟା ହେବ, ଆଉ ମୋ ପାଖରେ ମାନେ ପେସେନ୍ସ ନାହିଁ କି ମୁଁ କରିବି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି ପୁରା ଏପଟ ସେପଟ ହେଇକି। ତ ଯାହା ବି କରିବି, କାଲି ସକାଳେ ହିଁ ସେ ସବୁ ଜିନିଷ ହେବ। ତ ଏବେ ମୋର କାମ ହେଲା ଶାନ୍ତି ସେ ଯିବି, ଡିନର୍ କରିବି ଆଉ ଶୋଇପଡ଼ିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.